ନମସ୍କାର, ଜୟ ଜଗନ୍ନାଥ। ଜଳେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ତ ଆମକୁ ସିଡ଼ିରେ ଚଢ଼ିକି ଆରପଟକୁ ଯିବାକୁ ପଡ଼ିବ, ଯେହେତୁ ସେପଟେ ଆମକୁ ଗାଡ଼ି ଅପେକ୍ଷା କରିଛି। ତ ବର୍ତ୍ତମାନ ଆମେ ସିଡ଼ିରେ ଚଢ଼ିକି ସମସ୍ତ କଳାକାର ଭାଇ ଭଉଣୀମାନେ ଯାଉଛୁ। ଆଉ ଭୋକ ଭାଇ ପ୍ରବଳ ଲାଗିଲାଣି, ସକାଳୁ କିଛି ଖିଆ ହେଇନି। ବର୍ତ୍ତମାନ ସମୟ ଅଛି ସକାଳ 10ଟା ହେଲାଣି। ତ ମୁଁ ଭିଡ଼ିଓ କରୁ କରୁ ମୋର ସମସ୍ତ କଳାକାର ଭାଇମାନେ ଆସିକି ଗାଡ଼ିକି ଅପେକ୍ଷା କରିଛନ୍ତି ଷ୍ଟେସନ ଫ୍ରଣ୍ଟରେ। ତ ଗାଡ଼ି ଜଷ୍ଟ ଏବେ ବୋଧେ ଆସିକି ପହଞ୍ଚିଯିବ। ହଁ, ଏଇଠି ଦେଖୁଥିବ, ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚିଗଲା। ତ ଗାଡ଼ି ଆସୁ ଆସୁ ମୁଁ ଫାଷ୍ଟ ବସି ପଡ଼ିଲି, କାରଣ ବହୁତ ଟାୟାର୍ଡ଼ ଲାଗିଲାଣି, ଭୋକ ବି ଲାଗିଲାଣି। ମୁଁ କହିଲି, ଭାଇ ଜଲ୍ଦି ଚାଲ, କେଉଁଠି ପାଖରେ ହୋଟେଲ ଥିବ, ଟିଫିନ୍ ଦୋକାନ ଥିବ, ଟିକେ ଆମେ ଜଳଖିଆ ଖାଇବୁ। ତ ଭାଇ କହିଲେ, ଠିକ୍ ଅଛି, ବଢ଼ିଆ ଦୋକାନ ଅଛି, ମୁଁ ତୁମକୁ ସେଠିକି ନେଇଯିବି ଆଉ ତୁମେ ସେଠି ସମସ୍ତେ ଭଲରେ ଖାଇକି ଯିବ। ତ ଦେଖିନିଅନ୍ତୁ, ଆମେ ବର୍ତ୍ତମାନ ହୋଟେଲ ପାଖକୁ ଯାଉଛୁ ଜଳଖିଆ ଖାଇବା ପାଇଁ। ତ ଜଳେଶ୍ୱର ଟାଉନଟା ବହୁତ ବଢ଼ିଆ ଲାଗୁଛି, ଟିକେ କଲିକତା କଲିକତା ଭଳିଆ ଲାଗୁଛି, କାରଣ କଲିକତା ବର୍ଡ଼ର ପାଖାପାଖି ଜଳେଶ୍ୱର ଟାଉନଟା ନା। ତ ବର୍ତ୍ତମାନ ଗାଡ଼ିରେ ସମସ୍ତ ଆର୍ଟିଷ୍ଟ ଭାଇମାନେ ଆମେ ବସିଛୁ, ଦେଖିନିଅନ୍ତୁ। ତ ସମସ୍ତଙ୍କ ମୁହଁରେ ଟିକେ ହସ ନାହିଁ, କାରଣ ସମସ୍ତଙ୍କୁ ଭୋକ ଅଛି। ତ ଡ୍ରାଇଭର ଭାଇ ବି ବହୁତ ବଢ଼ିଆ ଲୋକ, ବଢ଼ିଆ କଥାବାର୍ତ୍ତା, ତାଙ୍କର ବିହେଭିଅର ବହୁତ ବଢ଼ିଆ। ତ ସିଏ ଆମକୁ ବର୍ତ୍ତମାନ ହୋଟେଲ ପାଖକୁ ନେଇକି ଯାଉଛନ୍ତି। ମୁଁ କହିଲି, ଭାଇ ଯେଉଁଠି ଭଲ ମିଠା ପିଠା ଟିକେ ଥିବ, ସେଇ ଜାଗାରେ ରଖିବ, ସମସ୍ତେ ଯେମିତି ଆମେ ମିଶିକି ଖାଇବୁ। ତ ଗୁଡୁ ମୁଁ କହିଲା, ମାମୁଁ, ମୁଁ ତୁମ ପାଖରେ ବସିବି। ତ ଗୁଡୁ ମୋ ପାଖରେ ବସିଛି। ତ ବର୍ତ୍ତମାନ ଫାଇନାଲି ଆମେ ହୋଟେଲ ପାଖରେ ପହଞ୍ଚିବୁ ବୋଧେ। ହଁ, ପାଖାପାଖି ହେଇଗଲା। ଜଷ୍ଟ ଏଇଠୁ ଗାଡ଼ି ଲେଫ୍ଟ ସାଇଡ଼୍ ବର୍ତ୍ତମାନ ଆମର ରହିବ। ମୁଁ ଡ୍ରାଇଭର ଭାଇଙ୍କୁ ପଚାରିଲି, ମୁଁ କହିଲି, ଭାଇ, ଏଇଠି ହୋଟେଲ ତ? ତ ବର୍ତ୍ତମାନ ଗାଡ଼ି ପାର୍କ କରି ଆମେ ବର୍ତ୍ତମାନ ହୋଟେଲ ପାଖକୁ ଯାଉଛୁ। ଦେଖିନିଅନ୍ତୁ, ରୋଡ଼ କ୍ରସ୍ କରୁଛୁ। ତ ବର୍ତ୍ତମାନ ଆମେ ଏଇ ହୋଟେଲରେ ଖାଇବୁ। ହେଲେ ଏଇଟା ସାଧା ହୋଟେଲଟା। ହଉ ଚଳିବ, କ'ଣ କରିବା, ବିନା ପିଆଜ ରସୁଣ ଜଳଖିଆ ଚଳିବ। ବର୍ତ୍ତମାନ ମୁଁ ମଗେଇଥିଲି ଇଡ଼ଲି, ପୁରୀ ଆଉ ଆଳୁଦମ, ରସଗୋଲା, ଆଟ୍ ଏ ଟାଇମ୍ ସବୁ ମଗେଇଥିଲି, କାରଣ ଭୋକ ପ୍ରବଳ। ମୋ ପାଖରେ ବସିଛି ମିଟୁ, ସିଏ ବି ସେମ୍ ଆଇଟମ୍ ମଗେଇଲା। ତ ଆମେ ସମସ୍ତେ ବର୍ତ୍ତମାନ ଖାଇଲୁ। ବହୁତ ହି ଭୋକ ଲାଗୁଥିଲା, ସକାଳ ଆଜ୍ଞା କିଛି ଖାଇନଥିଲୁ, ସେମିତି ଯାଇଥିଲୁ। ତ ଜଳଖିଆ ଖାଇସାରିଲା ପରେ ବର୍ତ୍ତମାନ ଆମେ ମୁହାଇଲୁ ଜଳେଶ୍ୱରଠୁ ଥିବା 4 କିଲୋମିଟର ଗୋଟେ ଗାଁ ପାଖକୁ। ସେ ଗାଁଟା ଅବଶ୍ୟ ମୋର ମନେ ନାହିଁ, ସେଠି ଗଲେ ମୁଁ ଆପଣଙ୍କୁ କହିଦେବି। ତ ବର୍ତ୍ତମାନ ଆମେ ଯାଉଛୁ ସେ ଗାଁକୁ। ସେଠି ପହଞ୍ଚିଲା ପରେ ଆଉ କିଛି ଭିଡ଼ିଓ ଆଗକୁ ଦେଖିବେ। ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।